ଗୋଟିଏ ଗାଁରେ ଦୁଇ ବିଲେଇ ରହୁଥିଲେ। ଜଣେଙ୍କ ନାଁ ଲାଲୁ ଓ ଆଉ ଜଣେଙ୍କ ନାଁ କାଲୁ। ଏ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସାଙ୍ଗ, ମତେ ଭୋକ ଲାଗିଲାଣି। ଦୁହେଁଙ୍କୁ ଭୋକ ଲାଗିଲା। ଖାଇବା ପାଇଁ ଖାଦ୍ୟ ନେଇଗଲେ। ଗୋଟିଏ ଘରକୁ ଗଲେ ଓ ଖାଦ୍ୟ ନୁରିଲେ, କିନ୍ତୁ କିଛି ପାଇଲେ ନାହିଁ। ସେଠାରେ ଗୋଟିଏ ମାଟିର ତିଆରି ମାଠିଆକୁ ଭାଙ୍ଗିଦେଲେ। ଏହା ଘରର ମାଲିକ ଦେଖିଲା ଓ ଦୁହିଁଙ୍କୁ ବହୁତ ମାଡ଼ ଦେଲା। ସେଇଠାରୁ ଚାଲି ଆସିଲେ ଆଉ ଗୋଟିଏ ଘରକୁ ଗଲେ। ସେଇଠାରେ ଶିକାରେ ଗୋଟିଏ ରୁଟି ପାଇଲେ। ରୁଟିକୁ ଭାଗ କରିବା ପାଇଁ ଗଛ ମୂଳକୁ ଗଲେ ଓ ସେଠାରେ ଦୁହିଁଙ୍କ ମଧ୍ୟରେ କଳି ସୃଷ୍ଟି ହେଲା। ସେ ଗଛରେ ମାଙ୍କଡ଼ଟିଏ ରହୁଥିଲା। ସେ ସବୁ ଦେଖୁଥାଏ। କଳି ଦେଖି ତଳକୁ ଆସିଲା। ଏ ରୁଟି ମୋର ନାଇଁ, ରୁଟି ମୁଁ ଆଣିଛି। ରୁଟି ପାଇଁ ଦୁହିଁଙ୍କ ମଧ୍ୟରେ କଳି ବହୁତ ବଢିଗଲା। ମାଙ୍କଡ଼ କହିଲା, ଏ ରୁଟିକୁ ଦିଅ, ତୁମ ଦୁହିଁଙ୍କୁ ମୁଁ ସମାନ ଭାବରେ ବାଣ୍ଟି ଦେବି। ଏ ବଡ଼ ହୋଇଗଲା। ଏ ବଡ଼ ହୋଇଗଲା। ଏମିତି କରି କରି ସବୁ ରୁଟି ଖାଇଦେଲା। ଏହା ଦୁହିଁ ବିଲେଇ ଦେଖୁଥିଲେ ଓ ବହୁତ ମନ ଦୁଃଖ କଲେ।